ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚୋଲା ଦେବଟି ଦାରୁଣ ଦୁଃଖ। ଭଗ୍ନୀ ରାଣୀ ତୋର କରିବେ ରୋଦନ କରିବେ ରୋଦନ ଆବରିବେ ଷୋଡ଼ ମାସ। ଘରର ଘରଣୀ କାନ୍ଦିବ ଦେବସୀ ଲୋଡ଼ିବ ସେ ଅନବାସ। କେ କାନ୍ଦିବ ଦିନ ଦଶରେ କୁମର କେ କାନ୍ଦିବ ଦିନ ଦଶରେ କୁମର କେ କାନ୍ଦିବ ଦିନ ବାର। ମହିମାତା ତୋର ନିରତେ କାନ୍ଦିବି ମରିବାର ଯୁଗାନ୍ତର। ମୁଁ ତେଣୁ ବୋଲଇ ଗୋବିନ୍ଦୀ ଚନ୍ଦ୍ରରେ ମୁଁ ତେଣୁ ବୋଲଇ ଗୋବିନ୍ଦୀ ଚନ୍ଦ୍ରରେ କାଲି ଯାଅ ଯୋଗୀ ଘର। ଓହି ଯୋଗୀ ଘର ଗଲେ ରେ କୁମର ମୋତେଟି ପରମ ସୁଖ। ଚାରି ଯୁଗେ ବୋଳା ହେବ ରେ ଅମର ଚାରି ଯୁଗେ ବୋଳା ହେବ ରେ ଅମର। ଚାହୁଁଥିବି ତୋର ମୁଖ କି କରିବେ ତୋର ମାୟା ସ୍ତ୍ରୀ ମାନେ ମାୟାରେ ହେଉଛୁ ଭୋଳା। ଆଜି ଗଲେ କାଲି ହେବ ଦୁଇ ଦିନ ହେବ ଦୁଇ ଦିନ ଏସବୁ ମିଠା ସଂସାର। ପକାଇ ଆସିବେ ମଡ଼ା ମଶାଣିରେ ଦୁଆରେ ଦେବେ ଗୋବର। ଆସିବାର ବେଳେ ଏକାରେ କୁମର ଏକାରେ କୁମର ଗଲା ବେଳେ ଯିବୁ ଏକା। ଗଲେ ତୋର ସଙ୍ଗେ ଜଣେ କେ ନ ଯିବେ ଧର୍ମ ହେଲେ ବସଖା। ଯାହା ଦେବୁ ହସ୍ତ ଟେକିରେ କୁମର ଟେକିରେ କୁମର ଯାହା ଦେବୁ ହସ୍ତ ତୋଳି। ଡାହାଣ ହସ୍ତରେ ଯୋଉ ଧର୍ମ କରିବ ସେ ପଥ ସଙ୍କାଳି। ଦେବକୀ ଆଇବ ଦାନ ହିଁ କରିବ ମରଣର ପଥ ଏହି।
ବଡ଼ ଜଞ୍ଜାଳରେ ବଡ଼ ଜଞ୍ଜାଳରେ ମୁକ୍ତି ଲଭିବୁ ତୋହି। କେତେବେଳେ ପୁତ୍ର ଦିଓଇ ଉତ୍ତର ଦିଓଇ ଉତ୍ତର ଶୁଣଲୋ ଜନନୀ ତୋହି। ଗାନ ଛଡ଼ା ପୁଣ୍ୟ ନାହିଁ ଲୋ ଜନନୀ ନାହିଁ ଲୋ ଜନନୀ ମନରେ ଭାବନା ତୋହି। ତୋହ ମନେ ଯେବେ ଥିଲା ଲୋ ଜନନୀ ଥିଲା ଲୋ ଜନନୀ ଯୋଗୀ କରି ଦେବା ପାଇଁ ଅଜ୍ଞାନ ବେଳରେ ବାଳୁତ କାଳରେ ମା ବାଳୁତ କାଳରେ ଯୋଗୀ ନ କଲୁ କି ପାଇଁ। ଏତେବେଳେ ମା ତ ମୋ ସଙ୍ଗେ ଲାଗୁଛୁ ମା ମୋ ସଙ୍ଗେ ଲାଗୁଛୁ ରାଜା ଜୀବ ଯୋଗୀ ହୋଇ। ମାତା ତ ନଇଲୋ ଚଣ୍ଡାଳୁଣୀ ହେଲୋ ମା ଚଣ୍ଡାଳୁଣୀ ହେଲୋ ହେଲୋ ମା ପିଣ୍ଡେ ଭୋଗାରୀ। ତରୁଲତା କାଟି ଦେଇଲୋ ଜନନୀ ଦେଇଲୋ ଜନନୀ ଉପରେ ଛିଞ୍ଚିଲୋ ବାରି। ପାଣି ରହୁ ବନ୍ଧ ବାନ୍ଧରେ କୁମର ବାନ୍ଧରେ କୁମର ପରି ରହୁ ସରୋବର। ପାଣି ଶୁଖି ଗଲେ ତୋ ହସା ଉଡ଼ିବ ତୋ ହସା ଉଡ଼ିବ ପିଣ୍ଡ ହେବ ନାରୋ ଖାର। ପାଣି ସିନା ଜାଣେ ଗହୀର ଗମ୍ଭୀର ଗହୀର ଗମ୍ଭୀର ମେନ ସିନା ଜାଣେ ଖାଲ। ମାତା ନାରୀ ଜାଣେ ପୁତ୍ରର ବେଦନା ପୁତ୍ରର ବେଦନା ହୃଦ ପୋଡ଼େ ନିରନ୍ତର। ଗହନ ବନସ୍ତ ପୋଡ଼ିଲେ ଧନରେ ପୋଡ଼ିଲେ ଧନରେ ଜନ ଜଗତ ଜାଣନ୍ତି। ମାତା କ୍ଷୀରବତୀ ହୃଦୟ ପୋଡ଼ିଲେ ହୃଦୟ
ଦୟା ପଡ଼ିଲେ ତାହା କେହି ନ ଜାଣନ୍ତି। ଏତେବେଳେ ପୁତ୍ର ଦିଅଇ ଉତ୍ତର ଦିଅଇ ଉତ୍ତର ଶୁଣଲୋ ଜନନୀ ତୁହି। ଅପୁତ୍ରିକ ନାରୀ କାହାକୁ କହନ୍ତି ତାହାକୁ କହନ୍ତି କହେ ତାହା ବୁଝାଇ। ଅପୁତ୍ରିକ ନାରୀ ମୁଖକୁ ଚାହିଁଲେ ତା ମନ ସିଦ୍ଧ ନୁହଇ ତା ମନ ସିଦ୍ଧ ନୁହଇ। ଅପୁତ୍ରିକ ନାରୀ ସ୍ଥାନକୁ ଗଲେ କୋଠ ଯେ ମାରୁ ବୋଲାଇ କୋଠ ଯେ ମାରୁ ବୋଲାଇ। ଅପୁତ୍ରିକ ନାରୀ ସୂର୍ଯ୍ୟଙ୍କୁ ଚାହିଁଲେ ସୂର୍ଯ୍ୟପାତ କଲା ଗଇ ସୂର୍ଯ୍ୟପାତ କଲା ଗଇ। ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚାଇ ଦେଉଳେ ଦିଅଁ ଲୁଚାଇ। ଅପୁତ୍ରିକ ନାରୀ ପିତୃ ଶ୍ରାଦ୍ଧ ଦେଲେ ପିତୃଲୋକ ନ ଆସଇ ପିତୃଲୋକ ନ ଆସଇ। ଅପୁତ୍ରିକ ନାରୀ ଯେ ସ୍ଥାନେ ବସଇ ସେ ସ୍ଥାନ ମାରୁ ବୋଲାଇ ସେ ସ୍ଥାନ ମାରୁ ବୋଲାଇ। ଅପୁତ୍ରିକ ନାରୀ ଯେ ଦାଣ୍ଡେ ଚାଲଇ ବସୁଧାତାକୁ ଡରାଇ ବସୁଧାତାକୁ ଡରାଇ। ଅପୁତ୍ରିକ ନାରୀ ଯେ ଡାଳ ଧରଇ ସେ ଡାଳ ଚିଡ଼ି ପଡ଼ଇ ସେ ଡାଳ ଚିଡ଼ି ପଡ଼ଇ। ଅପୁତ୍ରିକ ନାରୀ ବୃକ୍ଷ ମୂଳେ ବସେ ବୃକ୍ଷ ମୂଳେ ବସେ ବୃକ୍ଷ ଗୋଟି ଜଳି ଯାଇ। ସେ ବୃକ୍ଷରେ ଯେଉଁ ଫୁଲ ଫଳ କଷି ଫୁଲ ଫଳ କଷି ସେ ସବୁ ଝଡ଼ି ପଡ଼ଇ। ଅପୁତ୍ରିକ ଦୋଷ ନଦୀରେ ବୋଳା ନଦୀରେ ବୋଳା ବହୁତ ପାତକ ଏଇ। କହିବା ପର ଅନେଶତ ଗଣ୍ଡା ହୋଇଥିଲେ ମହାଦେଇ।
ଗଣ୍ଡା